ଆଜି ମୁଁ ଘରେ ବନେଇଥିଲି ସିମେଇ ଉପମା। ତ ସେଥିପାଇଁ ଫାଷ୍ଟ ମୁଁ ଏଠି ଗୋଟେ କଢ଼େଇରେ ତେଲ ଗରମ କରିକି ସେଥିରେ ସିମେଇକୁ ଆଡ଼୍ କରିଦେଇଥିଲି। ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏମିତି ହେଇସାରିଲା ପରେ ତାକୁ କାଢ଼ିକି ଆମେ ଗୋଟେ ପ୍ଲେଟ୍ରେ ଅଲଗା ରଖିଦେବା। ଦେନ୍ ଆମେ ପୁଣି ଥରେ ତେଲ ଗରମ କରିକି ସେଥିରେ ଆଡ଼୍ କରିବା ଜିରା ଆଉ ଶୁଖିଲା ଲଙ୍କା। ସେଗୁଡ଼ା ଫୁଟି ସାରିଲା ପରେ ଦେନ୍ ଆମେ ସେଥିରେ ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଦେନ୍ ତାକୁ ଟିକେ ଭାଜି ସାରିଲା ପରେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟିକେ ଲୁଣ ପକାଇକି ତାକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେନ୍ ସେଇଟା ସଫ୍ଟ ହେଇସାରିଲା ପରେ ଆମେ କିଛି ଭେଜିଟେବୁଲ୍ କଟ୍ କରିକି ରଖିଥିବା, ତାକୁ ପକାଇକି, ଟିକେ ଲୁଣ ପକାଇକି ତାକୁ ବି ଆମେ ଭାଜି ନେବା। ଦେନ୍ ସେଥିରେ ହାଲକା ଟିକେ ପାଖରୁ ପାଣି ଦେଇଦେଇକି ତାକୁ କଭର୍ କରିକି ଛାଡ଼ିଦେବା ସିଝିବା ପାଇଁ। ଦେନ୍ ସେଇଟା ସିଝି ସାରିଲା ପରେ ଆମେ ସେଥିରେ ଆଉ ଏକ୍ସଟ୍ରା ପାଣି ଆଡ଼୍ କରିକି ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ସେଥିରେ ମ୍ୟାଗି ମସଲା ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେବା। ଦେନ୍ ଯେଉଁ ସିମେଇକୁ ଆମେ ଭାଜିକି ରଖିଥିଲେ, ତାକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରି କଭର୍ କରିକି ଛାଡ଼ିଦେବା ସିମ୍ରେ। ଦେନ୍ 5 ମିନିଟ୍ ପରେ ଏଠି ଆମର ସିମେଇ ଉପମା ପୁରା ରେଡ଼ି ହେଇସାରିଛି। ଲାଷ୍ଟକୁ ଟିକେ ଧଣିଆ ପତ୍ର ପକାଇ ତାକୁ ଗାର୍ନିସ୍ କରିଦେବା। ଦେନ୍ ତାକୁ ବାଢ଼ିଦେବା ଖାଇବା ପାଇଁ ଗରମା ଗରମ। ଏଠି ମୁଁ ଖାଇକି ଟେଷ୍ଟ କଲି ଆଉ ମୋତେ ତ ଟେଷ୍ଟ ବହୁତ ହିଁ ଭଲ ଲାଗିଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।